भारत माता की जय जगन्नाथ जय जगन्नाथ जय जगन्नाथ। सातोटी जाक मोर्चार जिला स्तर कार्यकारिणी समावेश मुख्य आकर्षक आम समस्त नेता दलर राष्ट्रीय सभापति आदरणीय जगत प्रकाश नड्डा महाशय मंच में उपस्थित थिबा दलर राज्य सभापति आदरणीय समीर महांती महाशय विरोधी दलर नेता आदरणीय जयनारायण मिश्र महाशय आम समस्त मार्गदर्शक राज्यर वरिष्ठ नेता देशर आदिवासी समाजर नेता आदरणीय जुएल ओराम महाशय दलर राष्ट्रीय उपसभापति आदरणीय वैजयंत पंडा महाशय दलर राष्ट्रीय साधारण संपादिका आदरणीय पुरेन्द्री स्वरीजी आदरणीय सुनील बंसल महाशय आदरणीय विजयपाल सिंह तोमर महाशय दलर अन्यतम वरिष्ठ नेता केंद्रीय मंत्री आदरणीय विशेश्वर टुडू महाशय मंच में उपस्थित थिबा दलर पूर्वतन राज्य सभापति सुरेश पुजारी महाशय बसंत पंडा महाशय दलर वरिष्ठ नेता पूर्वतन केंद्रीय मंत्री आदरणीय प्रताप षडंगी महाशय राज्यर वरिष्ठ महिला नेत्री आदरणीय सुरमा पाड़ी महाशय आम समस्त प्रिय राष्ट्रीय प्रवक्ता पूर्वोत्तर राज्यर संगठन प्रभारी आदरणीय संबित पात्र महाशय आमर आदिवासी मोर्चार राष्ट्रीय पदाधिकारी पड़ोशी झारखंड विशिष्ट आदिवासी नेता लक्ष्मण टुडू महाशय आमर पूर्वतन राज्य सभापति आदरणीय मनमोहन सामल महाशय मंच में बसी मोर्चार समस्त पदाधिकारी भाई भौनी माने ये कार्यक्रम में उपस्थित थिबा सबु जिल्लारु सातोटी जाक मोर्चारु आसीथिबा भाई ओ भौनी माने आम समस्त सौभाग्य विगत दुई दिन धरी राष्ट्रीय सभापति कोरोना उपरांत आम राज्यर तृणमूल स्तर कार्यकर्ता मानक सांगरे कथाबार्ता हवा पाई संवाद करिबा पाई आलोचना करिबा पाई आगामी दिन नरेंद्र मोदी राजनैतिक दृष्टिकोण को एक सामाजिक आंदोलन में परिणत करने पाई तांको देशव्यापी प्रवास रे सी चयन करिथिले सेप्टेंबर 29-30 ओडिशा आसिबा पाई गतकाली बड़ सफलतार सह 8000 शक्ति केन्द्र ता माने सबु पंचायत सबु म्युनिसिपालिटी रा वार्ड या भितरु 4-5 बूथ उपरे थिबा हमर शक्ति केन्द्र तार त्रिदेव ब्रह्मा विष्णु महेश्वर मानकर समावेश थिला बहुत समय हला अपेक्षा रे समस्त थिले विशेष करके ओडिशार जनसाधारण अपेक्षा रे थिले जे भारतीय जनता पार्टी रो ओडिशार राजनीतिक दिग कौन हब नीति कौन हब रणनीति कौन हब दुंदुमी कौ क्षण बाजिब बंधुगण गत काली राष्ट्रीय सभापति आदरणीय नड्डा जी आमको आगामी दिन स्पष्ट राजनैतिक मार्गदर्शन करी पुणी आउ थरे नुआ कथा किछि नुहे किंतु आउ थरे आपण मानको सबुटु महत्वपूर्ण भबा गला नड्डा जी कहिले कण आजिकाली गणमाध्यम रे सोशल मीडिया रे क्षण क्षण रे नड्डा जींकर वक्तव्य पहुंचुछ काहा को ठप्पा भलो लागिला काहा को परिवारवाद भलो लागिला
କିଏ ତାର ବିରକ୍ତି ଭାବ ପ୍ରକାଶ କରିକି କ'ଣ କହିଲାଣି ଆଜି ଖବରକାଗଜ ସବୁ ତାର ପୃଷ୍ଠାମଣ୍ଡନ କରିଛି। ନାଡ଼ାଜୀ ତାଙ୍କର ସ୍ୱଭାବ ସୁଲଭ ଢଙ୍ଗରେ ଆଜି ବି ଆପଣଙ୍କୁ ମାର୍ଗଦର୍ଶନ ଦେବେ, କିନ୍ତୁ ଆପଣମାନେ କାହିଁକି କାହିଁକି ସଂଯୁକ୍ତ ମୋର୍ଚ୍ଚା ବନ୍ଧୁଗଣ ପାର୍ଟିର ନୀତି ଆଦର୍ଶ ଯୋଜନାକୁ ଘରେ ଘରେ ପହଞ୍ଚାଇବାର ଦାୟିତ୍ୱ ପାର୍ଟିଠୁ ଅଧିକା ମୋର୍ଚ୍ଚାର ଅଛି। ମୋର୍ଚ୍ଚା ଗୁଡ଼ିକୁ ଘର ଘର ଯିବା ପାଇଁ ପଡ଼ିବ, ବର୍ଗ ବର୍ଗ ଯିବା ପାଇଁ ପଡ଼ିବ, କୃଷକମାନଙ୍କୁ ପାଖକୁ ଯିବା ପାଇଁ ପଡ଼ିବ। ପ୍ରତିବର୍ଷ ଏଇଠି ରାଜ୍ୟରେ ଛଳନା କରାଯାଇଥିଲା, ଗତ ନିର୍ବାଚନ ପୂର୍ବରୁ କୁହାଯାଇଥିଲା ଯେ ଆମେ ଅମକ ଯୋଜନାରେ 10,000 ଟଙ୍କା ଦେବୁ। ଆଜି କୃଷକ ମୋର୍ଚ୍ଚାକୁ ସେ ପ୍ରଶ୍ନ ଓଡ଼ିଶାର 1 କୋଟି ଘର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ପଡ଼ିବ। କୁଆଡ଼େ ଗଲା ରାଜ୍ୟ ସରକାରଙ୍କର 10,000 ଟଙ୍କା? ନରେନ୍ଦ୍ର ମୋଦି କିଷାନ ଯୋଜନାରେ, କିଷାନ ସମ୍ମାନ ନିଧିରେ 6,000 ଟଙ୍କା ପ୍ରତି ପରିବାର ପିଛା ଦେଲେ। ଓଡ଼ିଶା ସରକାର ସଠିକ ତାଲିକା ଦେଇପାରୁନାହାନ୍ତି, କେଉଁ ମାସରେ 30 ହେଲାବେଳେ କେଉଁ ମାସରେ 28 ହେଉଛି, କେଉଁ ମାସରେ ପୁଣି ବଢ଼ିକି 34 ହେଉଛି। ନରେନ୍ଦ୍ର ମୋଦିଙ୍କ ସରକାର ଖଜଣା ଖୋଲା କରିକି ରଖିଛନ୍ତି ଚାଷୀମାନଙ୍କୁ ଟଙ୍କା ଦେବା ପାଇଁ। ଏଇଠି କୁହାଗଲା ଯେ ଆମ ଉଷୁନା ଚାଉଳକୁ କ'ଣ ପାଇଁ କିଣାଯାଉନି। ବନ୍ଧୁଗଣ, ମୁଁ ଯାଇଥିଲି, ଆମର ଏମ୍ପି ମାନେ ଯାଇଥିଲେ, ସମସ୍ତେ ଆମେ ମିଶିକି ଆମ ଦେଶର ଖାଦ୍ୟ ମନ୍ତ୍ରୀଙ୍କ ପାଖରେ ଓଡ଼ିଶାର କଥା କହିଥିଲୁ, ଓଡ଼ିଶାର ଚାଷୀମାନଙ୍କ କଥା କହିଥିଲୁ ଯେ ଓଡ଼ିଶାର ଯେତିକି ଟଙ୍କା ମୋଦି କ୍ୱିଣ୍ଟାଲ ପିଛା ଧାନ ପାଇଁ ପଠାଉଛନ୍ତି ଚାଷୀକୁ ମିଳିଲା ବେଳେ ସେ ଟଙ୍କା ମିଳୁନି। 1850 ଟଙ୍କା, 1950 ଟଙ୍କା କ୍ୱିଣ୍ଟାଲ ପିଛା ଧାନର ଦର ନରେନ୍ଦ୍ର ମୋଦି ଦେଲାବେଳେ ଓଡ଼ିଶାର ଚାଷୀର ଧାନ କିଣାଯାଉନି, ଓଡ଼ିଶାର ଚାଷୀର ଧାନକୁ 1200-1300 ଟଙ୍କାରେ ମିଲର କିଣୁଛି। ଇଏ କଥାକୁ କିଏ ପହଞ୍ଚାଇବ ଘରେ ଘରେ? କୃଷକ ମୋର୍ଚ୍ଚାକୁ ପହଞ୍ଚାଇବା ପାଇଁ ପଡ଼ିବ। ମୁଁ ଗତକାଲି ଓଡ଼ିଶାର ମହିଳାମାନଙ୍କର ବିଷୟରେ ଉଲ୍ଲେଖ କରିଥିଲି, ଓଡ଼ିଶାର ମହିଳାମାନଙ୍କର ଦୁଃଖ ନ କହିଲେ ଭଲ। ଯଦି ପୁନର୍ବାର ମୁଁ ଆଜି ଦୋହରାଇବି, ଓଡ଼ିଶାରେ ମହିଳାମାନଙ୍କର ବିଶେଷ କରିକି ମାତୃ ଶିଶୁ ମୃତ୍ୟୁ ଦର ଦେଶରେ ମୋଦିଙ୍କର ସଫଳ ନୀତି ବଳରେ କମିବାକୁ ଲାଗିଲା ବେଳେ ଓଡ଼ିଶାରେ ବାହାପିଆ ନୀତି କାରଣରୁ, ଧୃତରାଷ୍ଟ୍ର ଦୋଷ କାରଣରୁ, ଆଖିରେ ଅନ୍ଧ ପୁଟୁଳି ବାନ୍ଧିକି ଶାସନ ଚଲାଉଥିବା କାରଣରୁ ମହିଳାମାନଙ୍କର ଶିଶୁ ମାତୃ ମୃତ୍ୟୁ ହାର ଓଡ଼ିଶାରେ ବଢ଼ିବା ପାଇଁ ଲାଗିଛି, ମହିଳାମାନଙ୍କର ସଂଖ୍ୟା କମିବାର ଲାଗିଛି। ମହିଳା ପ୍ରସୂତି ଆଜି ବି କଷ୍ଟରେ ଅଛି, ଦାଣ୍ଡରେ, ବାଟରେ, ହାଟରେ, ଘାଟରେ ମହିଳାମାନଙ୍କର କଷ୍ଟ ନ କହିଲେ ଭଲ। ଏ କଥାକୁ କିଏ ପହଞ୍ଚାଇବ? ଦୁର୍ନୀତି ଆଜି ଚରମ ସୀମାରେ ପହଞ୍ଚିଛି ଓଡ଼ିଶାରେ। ଓଡ଼ିଶାରେ ଗତକାଲି ମୁଁ ଯେତେବେଳେ କିଛି ପ୍ରଶ୍ନ ଉଠାଇଥିଲି, ଆଜି ଖବରକାଗଜ ବାହାର କରିଛି ଆମର ହକ୍ ଆମେ ପାଇଛୁ, ଦେଶର ସ୍ୱତନ୍ତ୍ରତାକୁ 75 ବର୍ଷ ହୋଇଗଲା। ମୁଁ ବିନମ୍ରତା ସହ ଗଣମାଧ୍ୟମ ସାମ୍ନାରେ ମୁଁ ଶାସକ ଦଳକୁ, ସ୍ଥାନୀୟ ଶାସକ ଦଳକୁ ଖୋଲା ଆହ୍ୱାନ କରୁଛି। ଭାରତୀୟ ଜନତା ପାର୍ଟିର କିଷାନ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ବିତର୍କ ପାଇଁ ଜିଲ୍ଲାରେ ପ୍ରସ୍ତୁତ ଅଛି, ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ପ୍ରସ୍ତୁତ ଅଛି, ମହିଳା ମୋର୍ଚ୍ଚା ଅଛି, ଓବିସି ମୋର୍ଚ୍ଚା ଅଛି, ଦଳିତ ମୋର୍ଚ୍ଚା ଅଛି, ଆଦିବାସୀ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା, ଅଳ୍ପ ସଂଖ୍ୟକ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ପ୍ରସ୍ତୁତ ଅଛି। କେଉଁ ପ୍ରଧାନମନ୍ତ୍ରୀ ସମୟରେ, ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ ଯେତିକି ଟଙ୍କା ଓଡ଼ିଶାକୁ ଆସିଛି, ଓଡ଼ିଶାର ରାଜସ୍ୱ ବଢ଼ିଛି, କେଉଁ ସରକାର ସମୟରେ ଅଟଳ ବିହାରୀ ବାଜପେୟୀଙ୍କୁ ଛାଡ଼ିଲା ପରେ ଓଡ଼ିଶାକୁ ଟଙ୍କା ଆସିଥିଲା? ଆରେ ଆମେ ଯାଇଥିଲୁ, ପ୍ରଧାନମନ୍ତ୍ରୀ ସେତେବେଳେ ଥିଲେ ଦେଶରେ ମନମୋହନ ସିଂ,
ଓଡ଼ିଶାର ଟଙ୍କା ମାଗିବା ପାଇଁ ଯାଇଥିଲୁ, ଆମକୁ କୁହାଗଲା ଟଙ୍କା କ'ଣ ଗଛରେ ଫଳେ, ଏ ପ୍ରକାର ସ୍ଥିତି ଥିଲା ଓଡ଼ିଶାରେ। ଆଜି ତାର ବିପରୀତରେ ଜିଏସଟି ହଉ, ଖଣି ଖଦାମର ନିଲାମ ପଇସା ଭୁବନେଶ୍ୱରରେ ରହିବା କଥା ହଉ, କିମ୍ବା ଡିଏମ ବଳିଆ ପଇସା ହଉ, କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପିଛା ଲକ୍ଷେ ଟଙ୍କା ଦେବାର କଥା ହଉ, ଆଜି ସବୁ ଦୃଷ୍ଟିରୁ ଟଙ୍କା ବଢ଼ିଛି। କିନ୍ତୁ ତାର ବିପରୀତରେ ଓଡ଼ିଶାରେ ପିଡବ୍ଲ୍ୟୁଡି କୋଡ୍କୁ ବଦଳେଇ ଦିଆଯାଉଛି। କ'ଣ ପାଇଁ? ବିନା ଟେଣ୍ଡରରେ, ବିନା ସ୍ପଷ୍ଟତାରେ ଦଳୀୟ କର୍ମୀମାନଙ୍କୁ ଟଙ୍କା ବଣ୍ଟା ଯାଇପାରିବ। ଏ ରାଜସ୍ୱ ଓଡ଼ିଆ ଲୋକଙ୍କର, 4.5 କୋଟି ଓଡ଼ିଆ ଲୋକଙ୍କର ଦଳୀୟ ପାଣ୍ଠି ନୁହେଁ ଯେ ଆପଣ ଯାହାକୁ ଚାହିଁବେ ତାକୁ ଆପଣ ଟଙ୍କା ଦେଇପାରିବେ। ଇଏ କଥାକୁ କିଏ ପହଞ୍ଚେଇବ ଘରେ ଘରେ? ଯୁବ ମୋର୍ଚ୍ଚାକୁ ପହଞ୍ଚେଇବା ପାଇଁ ପଡ଼ିବ। ଓଡ଼ିଶା ଏକମାତ୍ର ରାଜ୍ୟ, ଓଡ଼ିଶା ଏକମାତ୍ର ରାଜ୍ୟ ଯିଏ ପଛୁଆ ଜାତି ଲୋକଙ୍କୁ ସ୍ୱୀକୃତି ଦିଏ ନାହିଁ। ଦେଶର ସାମ୍ବିଧାନିକ ଅଧିକାର ନରେନ୍ଦ୍ର ମୋଦି ଓବିସି କମିଶନ ବସାଇଲେ, 27 ଜଣ ଓବିସି ବର୍ଗର ଲୋକମାନଙ୍କୁ ଆଜି କେନ୍ଦ୍ରରେ ମନ୍ତ୍ରୀର ଦାୟିତ୍ୱ ଦେଇଛନ୍ତି। ସ୍ୱୟଂ ପ୍ରଧାନମନ୍ତ୍ରୀ ଓବିସି ପରିବାରରୁ ଆସୁଥିବା ଜଣେ ନେତୃତ୍ୱ, ଇଏ ଆମ ସରକାରର ଓବିସି ମାନଙ୍କ ପ୍ରତି ପ୍ରତିବଦ୍ଧତା। କିନ୍ତୁ ଯେଉଁମାନେ ରାଜ୍ୟରେ ଶାସନ ଦାୟିତ୍ୱରେ ଅଛନ୍ତି, ରାଜ୍ୟର 50 ଭାଗରୁ ଅଧିକା ଲୋକ ଓବିସି ବର୍ଗର, ପଛୁଆ ଜାତି ବର୍ଗର, ନା ଓଡ଼ିଶାରେ ପାଠ ପଢ଼ିବା ପାଇଁ ସଂରକ୍ଷଣ ଅଛି, ଚାକିରିରେ ସଂରକ୍ଷଣ ଅଛି, ଓଡ଼ିଶାରେ ନିର୍ବାଚନରେ ସରପଞ୍ଚ ସମିତି ଜିଲ୍ଲା ପରିଷଦ ମ୍ୟୁନିସିପାଲିଟି ୱାର୍ଡରେ ବ୍ଲକ ଚେୟାରମ୍ୟାନରେ ଜିଲ୍ଲା ପରିଷଦ ସଭାପତିରେ ମ୍ୟୁନିସିପାଲିଟି ଚେୟାରମ୍ୟାନରେ ମେୟରରେ ପଛୁଆ ଜାତିମାନଙ୍କର ଅଧିକାର ସୁରକ୍ଷିତ ଥିଲା, ସାମ୍ବିଧାନିକ ଅଧିକାର। ଓଡ଼ିଶା ଏକମାତ୍ର ରାଜ୍ୟ ଯିଏ ଅଧିକାରକୁ ଆଙ୍ଗୁଳି ଗେଞ୍ଜିକି ଛଡ଼େଇ ନେଇଗଲା। ମହାରାଷ୍ଟ୍ରରେ ବି ସ୍ଥିତି ଆସିଥିଲା, ମଧ୍ୟପ୍ରଦେଶରେ ବି ସ୍ଥିତି ଆସିଥିଲା, ସେଠିକାର ଶାସକମାନେ, ମଧ୍ୟପ୍ରଦେଶରେ ଆମର ସରକାର ଥିଲା, ମହାରାଷ୍ଟ୍ରରେ ସେତେବେଳେ ଆମର ସରକାର ନଥିଲା, କିନ୍ତୁ ସେଠିକାର ଶାସକ ବନ୍ଧୁମାନେ ସର୍ବଦଳୀୟ ବୈଠକ କରିକି ନିର୍ବାଚନକୁ ଟାଳି ଦେଇଥିଲେ। କିନ୍ତୁ ଏଇଠି କାରଣ ପଛୁଆ ଲୋକଙ୍କର ଅଧିକାର ନ ମିଳୁ, ଏ କଥାକୁ ଷଡ଼ଯନ୍ତ୍ର କରିବାର ସରକାର ହେଲା ଏଠିକାର ସରକାର। କିଏ ଏ କଥାକୁ ଘରେ ଘରେ ପହଞ୍ଚେଇବ? ଆଦିବାସୀଙ୍କ କଥା ନ କହିଲେ ଭଲ, ଦାନ ମାଝି ଆଜି ସାରଳା ମହାଭାରତ ଭଳିଆ ଗୋଟିଏ ମହାଭାରତ ହୋଇସାରିଲାଣି। ବସ୍ତାରେ ଅଖାରେ ଆଦିବାସୀର ଆଦିବାସୀ ଲୋକ ତା ବୁଢ଼ା ବାପାର ଶବକୁ ସାଇକେଲରେ ଲଦିକି ଯାଉଛି, ଇଏ ସ୍ଥିତି ଆଜି ଓଡ଼ିଶାର ଆଦିବାସୀର। ଦଳିତମାନଙ୍କ କଥା ନ କହିବା ଭଲ। ବନ୍ଧୁଗଣ, ଯେପର୍ଯ୍ୟନ୍ତ ଆଜି ନରେନ୍ଦ୍ର ମୋଦି ସରକାରଙ୍କର ସକାରାତ୍ମକ କଥାକୁ ଆମେ ଘରେ ଘରେ ନ ପହଞ୍ଚାଇବା, ସ୍ଥାନୀୟ ସରକାରର ଅନ୍ୟାୟ ଅତ୍ୟାଚାର କୁଶାସନ ଇଏ ପ୍ରଚାର ସର୍ବସ୍ୱ ସରକାରର ମୁଖା ନ ଖୋଲିବା, ସେ ପର୍ଯ୍ୟନ୍ତ ଭାରତୀୟ ଜନତାର ମୋର୍ଚ୍ଚା ବନ୍ଧୁମାନେ ବିଶ୍ରାମ ନେଇବାର ଆବଶ୍ୟକତା ନାହିଁ। ଆପଣଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ, ନୂଆ ଲୋକଙ୍କୁ ଯୋଡ଼ିବା ପାଇଁ ପଡ଼ିବ। ମୋର୍ଚ୍ଚା ମାନେ ହିଁ ଦଳ ନେତୃତ୍ୱକୁ ତିଆରି କରିବାର ପ୍ରଥମ ପାଠଶାଳା। ଇଏ ପାଠଶାଳାରେ ନୂଆ ଏନ୍ରୋଲମେଣ୍ଟ କରିବାର ଦାୟିତ୍ୱ ମୋର୍ଚ୍ଚା ଗୁଡ଼ିକର। ସେ ପାଇଁ ରାଷ୍ଟ୍ରୀୟ ସଭାପତି ସମୟ ବାହାର କଲେ, ଗତକାଲି ବି ଆପଣଙ୍କୁ ଡାକିକି ସାମୂହିକ ଭାବେ ସମ୍ବୋଧନ କରାଯାଇପାରିଥାନ୍ତା, କିନ୍ତୁ ଆଜି ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଆମର ପ୍ରିୟ ନେତା, ରାଜ୍ୟର ବିଶିଷ୍ଟ ଦଳିତ ନେତା, ବିଧାୟକ ବନ୍ଧୁ ବିଷ୍ଣୁ ସେଠୀଙ୍କର ଆଜି ଦ୍ୱାଦଶ ଦିନରେ ତାଙ୍କୁ ତର୍ପଣ ଦେଇକି ଆପଣଙ୍କ ପାଖକୁ ସିଧା ଛୁଟି ଆସିଛନ୍ତି ନାଡ୍ଡାଜୀ। ଏ ପାଇଁ ଆପଣ ଯେ ପର୍ଯ୍ୟନ୍ତ ପରିଶ୍ରମ ନ ବଢ଼େଇବେ ଓଡ଼ିଶାର ଭାଗ୍ୟ ସେ ପର୍ଯ୍ୟନ୍ତ ବିକାଶ ଦେଇପାରିବନି। ଇଏ ଗୁରୁ ଅପେକ୍ଷା, ଇଏ ବଡ଼ ଅପେକ୍ଷା,
आज दल आपन करुच्छे यार गुरुत्व आपण मैंने बुझिकी दायित्व नेबे ये विश्वास मोर पूरा अच्छी ए पाए आपण तरफ मु नाराजी को आश्वस्त करुच्छी जे संयुक्त मोर्चार कार्यकर्ता मैंने आपण निवेदन को आपण अनुरोध को स्वीकार करेंगे यही आमर दायित्व।